ସେ ବହୁତ ଗପେ। ଘର ଲୋକ ତା ଗପ ଶୁଣି ବୋର୍ ହେଇଗଲେ ସାଙ୍ଗମାନଙ୍କ ମୁଣ୍ଡ ଖାଏ। ବହୁତ ବଡ଼ ଗପୁଡ଼ିଟେ ସେ। ଯେବେଠୁ ମୋ ସହ ମିଶୁଛି ବକର ବକର ହେଇ ମୋ ମୁଣ୍ଡ ବି ଖରାପ କରିଦିଏ। ବେଳେବେଳେ ବିରକ୍ତ ହେଇଯାଏ ମୁଁ। ମୁଁ ବିରକ୍ତ ହେଲେ ସେ ଚୁପ୍ ହେଇଯିବା ବଦଳରେ ଆହୁରି ଜୋରେ ଜୋରେ ହସେ। ମୁଁ କହେ, ବେଶୀ ହସନି, ନହେଲେ ତ ପାଟି ସିଲେଇ କରିଦେବି, କଥା କହିପାରିବୁନି। ସେଦିନ ହଠାତ୍ ତା ଗପିବା ବନ୍ଦ ହେଇଗଲା ମୋ ପାଟିରୁ ଯେତେବେଳେ ବାହାରି ପଡ଼ିଲା I love you. କାଚରୁ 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 ହେଇ ମୁଣ୍ଡ ଟିଣ କରୁଥିବା ଝିଅଟା କିଛି ନ କହି ଚୁପ୍ ରହିଲା ସେଦିନ ଆଉ ତା ପର 2 ଦିନ। ସେଦିନ କ୍ରିକେଟ ଖେଳିସାରି ମୁହଁ ସଞ୍ଜରେ ବାଇକ୍ ଉପରେ ବସି ମୋବାଇଲରେ ଗେମ୍ ଖେଳୁଥାଏ ମୁଁ। ସେ କଲ୍ କଲା। କଲ୍ ରିସିଭ୍ କରି ହ୍ୟାଲୋ କହିଛି ତ ଅତି ଧୀର ନମ୍ର ସହକାରେ କହିଲା, ତମେ ସତରେ ମୋ ପାଟି ସିଲେଇ କରିଦେଲ, କାହା ସହ ଆଉ ଆଗ ଭଳି ବେଶୀ ଗପି ପାରୁନି। ମତେ ମ୍ୟାଜିକ୍ ଜଣା, ତୁ ଏବେ ହିଁ ମତେ I love you କହିଦେ, ଦେଖିବୁ ତୋ ପାଟି ଆପେ ଆପେ କଥା କହିବ। ପୁଣି ଆଉ ଥରେ ବହୁତ ଗପିବୁ ଆଉ ବକର ବକର ହେଇ ସ୍ପେଶାଲି ମୋ ମୁଣ୍ଡ ଖାଇବୁ। ବୋଧହୁଏ ମୋ କଥାଟା ତା ମନକୁ ପାଇଲା ଆଉ ତା ପାଟିରୁ ବାହାରି ଆସିଲା I love you Bablu. ସତକୁ ସତ ଏବେ ଦିନରାତି ଗାଜରୁ ଗାଜରୁ ହେଇ ସେ ମୋ ମୁଣ୍ଡ ଖାଉଛି ଆଉ କଥା ଦେଇଛି ଜୀବନ ସାରା ଏବେ ଖାଲି ମୋରି ମୁଣ୍ଡ ହିଁ ଖାଇବ। ହେଲେ ମୁଁ ଆଦୌ ବ୍ୟସ୍ତ ନୁହେଁ, କାହିଁକିନା ମୁଁ ଭଲ ଭାବରେ ନୂଆ ନୂଆ ମ୍ୟାଜିକ୍ ଜାଣିଛି। କେମିତି କେତେବେଳେ କୋଉ ମ୍ୟାଜିକ୍ରେ ତା ମୁହଁ ବନ୍ଦ କରିହେବ।